ଗଭୀର ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଚାନ୍ଦବାଲି ଦେଇ ଭୋରରୁ ଅତିକ୍ରମ କଲା ସ୍ଥଳପଥ। ଟ୍ୱିନ୍ ସିଟି ପାଇଁ ଆଗାମୀ ଛଅ ଘଣ୍ଟା ପାଇଁ ସତର୍କତା ଜାରି। ଲଗାଣ ବର୍ଷାରେ ବେହାଲ ସିଲଭର ସିଟି। ବୁଡ଼ିଲା ବାଦାମବାଡ଼ି, ପଟାପୋଲ ସହ ତଳିଆ ଅଞ୍ଚଳ। ଅଲାରନାଥ ଓ ଆରଡ଼ି ମନ୍ଦିରରେ ପାଣି। ଜଳେଶ୍ୱରରେ ବିପଦ ସଙ୍କେତ ଉପରେ ଜଳକା। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ବିଜେପିର ବାରଘଣ୍ଟିଆ କଟକ ବନ୍ଦ ଡାକରା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଗୁଜରାଟରେ ଫେରିଲା ପଟେଲ ରାଜ। ଆଜି ଦିନ ଦୁଇଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି। ସମ୍ବେଦନହୀନ ସମ୍ବିତ। ସହାୟତା ଆଶାରେ ଆସୁଥିବା ରୋଗୀଙ୍କୁ ଟଙ୍କା ଦେଇ ଦାୟିତ୍ୱ ସାରିଦେଉଛନ୍ତି ପାରାଦୀପ ବିଧାୟକ। ରୋଗୀଙ୍କୁ ବିଧାୟକଙ୍କ ଟଙ୍କା ଦରକାର ନା ଦରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠିଲା ପ୍ରଶ୍ନ। ରାଜ୍ୟରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 471 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 126 କେସ୍। ସେପଟେ 6 ଜୀବନ ନେଲା ଭାଇରସ। ବାହାରିନ୍ରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଘଟଣା। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ ବାହାରିନ୍ ଶ୍ରମମନ୍ତ୍ରୀ। ସ୍ଥାନୀୟ ସରକାର ଓ ଭାରତୀୟ ଦୂତାବାସ ସହ ଯୋଗାଯୋଗ କଲେ ଓଡ଼ିଆ ସମାଜ ସଭାପତି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା ପାଇଁ ପ୍ରଚେଷ୍ଟାରେ ଡକ୍ଟର ଅରୁଣ ପ୍ରହରାଜ।